ରାଜ୍ୟରେ ତଳମୁହା ସଂକ୍ରମଣ। ଦୀର୍ଘ 90 ଦିନ ପରେ କମିଛି ସଂକ୍ରମଣ। ଦ୍ୱିତୀୟ ଲହରରେ ପ୍ରଥମ ଥର ସୋମବାର 2000 ତଳୁ ଖସିଛି ଦୈନିକ ସଂକ୍ରମଣ। ଏପ୍ରିଲ 12 ତାରିଖ ପରଠୁ ରାଜ୍ୟରେ ଲଗାତାର ଭାବେ ବଢ଼ି ଚାଲିଥିଲା। ମେ 23 ତାରିଖରେ 12852 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ତେବେ ଦ୍ୱିତୀୟ ଲହର ସମୟରେ ରାଜ୍ୟରେ 611,115 ଜଣ ସଂକ୍ରମିତ ହୋଇଥିବା ବେଳେ ଏହି ସମୟରେ 2737 ଜଣଙ୍କ ମୁଣ୍ଡ ନେଇସାରିଲାଣି ମହାମାରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କେରଳ ଓ ମହାରାଷ୍ଟ୍ର ମଡେଲ ଆପଣାନ୍ତୁ ରାଜ୍ୟ ସରକାର। ଟେଷ୍ଟିଂ ଓ ସର୍ଭିଲାନ୍ସକୁ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ରାଜ୍ୟ ସରକାର ସେହି ଫର୍ମୁଲା ଆପଣାଇବେ, ତେବେ ଏହାଦ୍ୱାରା ଚଳିତ ମାସ ଶେଷ ବେଳକୁ ସଂକ୍ରମଣ ଆହୁରି କମିଯିବ। ପ୍ରଥମେ ଟେଷ୍ଟିଂ ଆଜ୍ଞା ଯଦି କରିବା, ଯଦି ଅର୍ଲି ଗୋଟେ କେସ୍କୁ ଆମେ ଡିଟେକ୍ଟ କରିଦେଲେ ସେ ଲୋକାଲିଟିରେ ଯେଉଁଟା ଏବେ ଦେଖିତେ ଏଇ ଭାଇରସ୍ ଷ୍ଟ୍ରେନ୍ଟ ଯଦି ଜଣକୁ ଆଫେକ୍ଟ କରୁଛି, ତାଙ୍କର ସାଙ୍ଗସାଥି, ତାଙ୍କର ଘର, ଫ୍ୟାମିଲି ସମସ୍ତେ ଆଫେକ୍ଟେଡ୍ ହେଇଯାଉଛନ୍ତି। ତେଣୁ ଯଦି ଅର୍ଲି କେସ୍ଟା ଡିଟେକ୍ଟ କରିଦେଲା, ତାହେଲେ ଫ୍ୟାମିଲି ମେମ୍ବର୍ସ ଆଖପାଖ ଲୋକ ଏତେ ଆଫେକ୍ଟେଡ୍ ହେବେନି, ତେଣୁ କେସ୍ ଲୋଡ଼୍ଟା ଆମର କମିଯିବ। ଟ୍ରାନ୍ସମିସନ୍ ଚେନ୍ଟାକୁ ଆମେ ବ୍ରେକ୍ କରିଦେଇପାରେ ଯଦି ତାଙ୍କୁ ଅର୍ଲି ଆଇସୋଲେଟ୍ କରିଦେଲେ। ସେଥିରେ ଟେଷ୍ଟିଂର ଇମ୍ପୋର୍ଟାନ୍ସ ତ ଅଛି, ଟେଷ୍ଟିଂ ଆଉ ଟ୍ରାକିଂ ଯେଉଁଟା କହନ୍ତି ତା'ର ଇମ୍ପୋର୍ଟାନ୍ସଟା ବହୁତ ଅଛି। ଆଇସୋଲେସନ୍ ଆମର ଯେଉଁଟା ଅଛି, ଏଗୁଡ଼ାକୁ କରିବା ଜରୁରୀ ଅଛି। ଏକ୍ସପେକ୍ଟେଡ୍ ଥିଲା ଆମର ଯେଉଁ କେସ୍ ଲୋଡ଼୍ ଯେମିତି ଥିଲା, ସେଇ ଅନୁସାରେ ଆମର କମି କମି ଚାଲିଛି। ଏକ୍ସପେକ୍ଟେଡ୍ କି ଆମର 3 ଫିଗର୍ସକୁ ମାନେ 1000 ତଳକୁ ଚାଲିଯାଇଥିବ ବାଇ ଏଣ୍ଡ ଅଫ୍ ଦିସ୍ ମନ୍ଥ। ଇଣ୍ଡିଆରେ ବି ଆମର କେସ୍ ଲୋଡ଼୍ ବି କମିଯାଇଥିବ, 20,000 ଆଖପାଖକୁ ଆସିଯାଇଥିବ ବାଇ ଏଣ୍ଡ ଅଫ୍ ଦିସ୍ ମନ୍ଥ। ଆଲଫା, ବିଟା, ଗାମା, ଡେଲ୍ଟା, ଡେଲ୍ଟା ପ୍ଲସ୍ ଏବଂ ଲାମ୍ଡା ଭାରିଏଣ୍ଟକୁ ନେଇ ବିଶ୍ୱରେ ବଢ଼ିଛି ଭୟ। ଏସବୁ ହେଉଛି କରୋନା ଭାଇରସ୍ର ଗୋଟିଏ ଗୋଟିଏ ପରବର୍ତ୍ତୀତ ରୂପ। ଏହାର ମ୍ୟୁଟେସନ୍ ପରେ ଭାଇରସ୍ର ନାମକରଣ କିଛି ଏହିପରି ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଲାମ୍ଡା ଭାରତରେ ଚିହ୍ନଟ ହୋଇନଥିଲେ ବି ବିଶ୍ୱର 31 ଦେଶରେ ଦେଖାଦେଲାଣି। ଏହାକୁ ସବୁଠାରୁ ମାରାତ୍ମକ ବୋଲି କୁହାଯାଇଛି। ଏହି ଭାଇରସ୍ ମ୍ୟୁଟେସନ୍ ହେଲା ପରେ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ ଘାତକ ହେଉଛି। ଏହି ନୂଆ ଲାମ୍ଡା ଭେରିଏଣ୍ଟରେ ନିମୋନିଆ ହେବା ସହିତ ଝାଡ଼ାବାନ୍ତି ଓ ଆଖି ଚର୍ମ ସଂକ୍ରମିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଭାଇରସ୍ ଯାହା ମ୍ୟୁଟେସନ୍ ହେଉଛି, ସବୁଯାକ ସ୍ପାଇକ୍ ପ୍ରୋଟିନ୍ରେ ମ୍ୟୁଟେସନ୍ ହେଉଛି। ଏବଂ ଆମେ ଜାଣିଛେ ସ୍ପାଇକ୍ ପ୍ରୋଟିନ୍ ଏମିତି ଗୋଟେ ପ୍ରୋଟିନ୍ ଭାଇରସ୍ ଉପରେ ଯାହାକି ମଣିଷ ଶରୀରରେ ପଶିବାକୁ ସାହାଯ୍ୟ କରିଥାଏ। ଏବଂ ଏ ସ୍ପାଇକ୍ ପ୍ରୋଟିନ୍ଟା AC2 ରିସେପ୍ଟର ଯେଉଁଟା ଲଙ୍ଗସ୍ରେ ଅଛି, ସେଥିରେ ବାନ୍ଧି ହେଇକି ଲଙ୍ଗସ୍କୁ ଆଫେକ୍ଟେଡ୍ କରେ କିମ୍ବା ନିମୋନିଆ କରେ। ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟୁଟେସନ୍ ହେଉଛି, ଏଇଟା ଲଙ୍ଗସ୍ ହେଲେ ଆଫେକ୍ଟ କରିବା ସହିତ ପେଟ, GI ଟ୍ରାକ୍ ଏବଂ ଶରୀରର ଅଲଗା ଅର୍ଗାନ୍ ବି ପଶିପାରେ କିମ୍ବା ଆଫେକ୍ଟେଡ୍ କରିପାରେ। ସେଇଥିପାଇଁ ଭାଇରସ୍ର ଯେଉଁ ସିମ୍ପଟମ୍ସ ହେଉଛି, ସାଇନ୍ସ ହେଉଛି, ଦିନକୁ ଦିନ ମ୍ୟୁଟେସନ୍ ହେଲା ପରେ ଚେଞ୍ଜ ହେଉଛି। ସେଥିପାଇଁ ଏବେ ଆମେ ନୂଆ ନୂଆ ସିମ୍ପଟମ୍ସ ଦେଖୁଛେ, ନିମୋନିଆ ହେବା ସହିତ ଝାଡ଼ା ବାନ୍ତି ହେବା, ଆଖି ଇନଫେକ୍ଟେଡ୍ ହେବା, ସ୍କିନ୍ ଇନଫେକ୍ଟେଡ୍ ହେବା। ତ ଏହିସବୁ ସ୍ପ୍ରାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ପାଇଁ ଏହିସବୁ ନୂଆ ନୂଆ ସିମ୍ପଟମ୍ସ ଦେଖାଉଛି। ଅନୁମାନ କରାହଉଛି ଏଟା ହୁଏତ ଡେଲ୍ଟା ଷ୍ଟ୍ରେନ୍ ମୋର ଇନଫେକ୍ସିୟସ୍ ହେବ, ମୋର ଷ୍ଟଡି ଆସିଲେ ଜଣାପଡ଼ିବ। ଖାଲି ୟାର ଗୋଟିଏ କନ୍ସର୍ନ ରହୁଛି କି ଯେହେତୁ ପେରୁରେ ଏଇଟା ମାନେ 80% କେସ୍ରେ ଏଇଟା ଡିଟେକ୍ଟ ହେଇଛି ଏବଂ ପେରୁରେ ଡେଥ୍ ଅଧିକା ହେଇଛି, ସେଥିଲାଗି ଟିକେ ଇଣ୍ଟରନ୍ୟାସନାଲ ଟିକେ କନ୍ସର୍ନ ରହୁଛି ଏଇଟା ଡେଥ୍ ଅଧିକା କରାଏ କି। ଦେଶରେ ଏବେ ଯେଉଁ ଟିକା ମିଳୁଛି ତାହା ସମସ୍ତେ ନେବା ଦରକାର। ତୃତୀୟ ଲହର ପୂର୍ବରୁ ଟିକା ନେଇଗଲେ ଏହାର ସଂକ୍ରମଣ ହାର ଯଥେଷ୍ଟ କମିଯିବ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦୀପ୍ୟଜ୍ୟୋତି ମହତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।